गोटे पीरियड थिला आमे ओडिया निजो को गर्व करथले जो कमी आसी बाहर सिनेमा आमटू बहुत आगे पड़ी आमे मस्ती करने सिनेमा बनवा चेष्टा करछंती किंतु सिनेमाटा परिश्रम करना बना हुए सिनेमा रिलीज होगा जो दर्शक देखते दर्शक देखला पर जो सिने को भल कहते से आप आसवे अमन मुहर खुशी देखिए आम ओडिया सिनेमारे बाहर सिनेमार स्टाइल या जोटा ओडिया सिनेमा ना लोक कहीं देखा आम ओडिया सिनेमा बनवा से कहानी ना से आम गोटे हिरो को देखा गोटे हिरोइन को देखा गोटे डिरेक्टर को देख ये कौटे ना कौटे आम आमको भल पाइबा भूल जाए ओडिया जो ओडिया को भल पाइबा ना ओडिया भाषा को भल पाइबा ना से आस ए कौन हे गाई चली गोटे गाई ना बड़द आप कटक भितर पशिजे से भर शब्द सांगर शब्द बहुत आंग मुझे जाइ आंग से जो जिन गोटा आम छोट बेले गोटे शब्द शुणु बड़ मैंने आम मन को गोटे जिनस कहते धन शुणिलु मो सुना कौन खाइब एटा मार शब्द थी धन शुणिलु बापा अजय डाकते आजिकल धन गेलु सुना ये कौटे यूज है समय स्माइल देखी पार माने किछ गुमसुम पूरा प्रेशर रे थिला होय आपन लागो ना ना प्रेशर किछ नै स्माइल रो कथाटा जो आछि ना केवल स्माइल टा मुह रे देखा जाय स्माइल टा आखिरे देखा जाय बेले बेले कोनोसी अंग प्रत्यंग रे देखा जाय तो मु जति खुशी अछि कैमरा पछे पटे जो मणिसटी बसी कैप्चर करछि ता से तोमर इमोशन बहुत अलगा जब देखा हुए हमें बिंदास कथा हो मस्ती हो सी इंटरव्यू नौ तुम सहित मुझे फर्स्ट टाइम पे बोधे सेकेंड टाइम पे देखा नहीं दे तो स्माइलटा भितर अच्छी कितु मुझ प्रकार चरित्र नुचे कौन करवा सिनेमा आहुत मुझे नहीं मो चरित्रू भिन्न हो हाँ मत सेम चरित्र मिल निपर हसी मस्ती करी कि व्यक्तिगत जीवन तापर प्रफेसन लाइफ स्टाइल दीटा सम्मान नुह मुठे कौन कह मो कथार जदि कि भूल बाहरी पड़ो से सोसाइट को नेगेटिव इंपैक्ट पकेबन तो सेटा बहुत बड़ जिनटे मुझ कहीं कहबी कौपाई कह के लोक भल लगे केत लोक से शिखे केत लोक से मत आशीर्वाद बहुत से जिनस अच्छी एटा नुह इंटरव्यू दौर मो निजर प्रमोशन करमी जिन कैनी बोध हुए से कैमेरा पछपटे देखुसी से भलसे जान थो मो कह कथा ओडिशा सिनेमा ता जगह पहुँचा दरकार हसी हसी नुह परिश्रम पहुँच केवल सिनेमा नुह ओडिशा साहित्य ओडिशार कला संस्कृति जहाँ भी किसी अच्छे आम जो गर्व करती गोटे पीरियड थी आम ओडिया निजक गर्व करते जो कमी आसी बाहर सिनेमा आमठ बहुत आगे पड़ी आमे मस्ती करने सिनेमा बनवा चेष्टा करछंती सिनेमाटा परिश्रम करना बना हुए सिनेमा रिलीज होगापर जो दर्शक देखते दर्शक देखला पर जो सिने को भल कहते से आप आसवे अमन मुहर खुशी देखिए अमन मस्ती देखिए कितु बिना कथार हसवा ठीक अच्छे सेमती मो भाई भी मान सहित क्या ठीक अच्छे कितु एति कहबी जे ओडिशार कला संस्कृति साहित्य ओडिशार जगन्नाथ हूँ आम जगन्नाथ आम कालिया ओडिशार ओडिशी नृत्य हो गोटीपु हो छौ हो प्रहलाद नाटक हो जुआड़े जातु सब जिन आग को जवा दरकार आ सब जिनसर मिश्रण हो सिनेमा सब जिनसर मिश्रण हो सिनेमा सिनेमा जिते बड़े आग को जीवन ना ता सहित समस्ते जीवे तो से प्रचेषा खुशी निहाती अच्छे मो माँ मत जन्म कर विश्व महिला दिवस गोटे सिनेमा मुझे मो माँ जो देख मु खुशी हे कि तो गोटे मो माँपाई मुझे दिन एमती सोफ तो करें सबुदिन मातृदिवस सबुदिन महिला दिवस क्योंकि गोटे स्पेशल आम समस्त मिसिकी बनाऊे घरे मो माँ सहित तो मातृदिवस मुझे सबुदिन बनाऊे घरे मो भौणी अलग चरित्र मान जो नारी अच्छा से मत महिला दिवस मुझे सबुदिन बनाऊे किंतु तुम्हें मुझे समस्ते कौ दिन गोटे दिन मनचे से ही दिन एमती गोटे दिन मुझे समस्त माँ को सम्मान दे पारि ताठ बड़ खुशी कौन है पारे आसीगल कंट्रोवर्सी करिया पई ना एटा एटा आपण को मुहर कथा को आपण को मनर कथा कौन प्रश्न
ଯେ ଆଗ ଭଳିଆ ଇଣ୍ଡଷ୍ଟ୍ରି ଆଉ କେବେ ଫେରିବ ନା ଫେରିବନି, ଏଇଟା ଆପଣ ମୋତେ ଥରେ ପଚାରିଥିଲେ, ମୁଁ ଏଇଟା ଆପଣଙ୍କୁ ଆଜି ପଚାରେ। ସମୟ ପରିବର୍ତ୍ତନ ହୁଏ, ଏ ସମୟ ଆସିଛି, ଏ ସମୟ ବି ଚାଲିଯିବ। ଦେଖନ୍ତୁ ଯେତେଟା ସିନେମା ଇଣ୍ଡଷ୍ଟ୍ରି ଚାଲିଛି, ମୁଁ ତ କହିବିନି, ସବୁ ଅଲଗା ଅଲଗା ଭାରତୀୟ ସିନେମା ଶିଳ୍ପ ଚାଲିଛି, ସବୁଠେ 10 ବର୍ଷ 15 ବର୍ଷ ଗୋଟେ ଚେଞ୍ଜ ହୁଏ। ଏବେ ଆପଣ ଦେଖନ୍ତୁ ହିନ୍ଦୀ ସିନେମାରେ ବି କେହି ସୁପରଷ୍ଟାର୍ ନାହାନ୍ତି, ଆକ୍ଟର ଓରିଏଣ୍ଟେଡ୍ ସିନେମା ଆସୁଛି। ଆପଣ ସେମିତି ସାଉଥକୁ ଯାଆନ୍ତୁ, ସେଠି ବି ସେମିତି ଗୋଟେ ମେଗାଷ୍ଟାର୍ ନେଇ କିଏ କି ନିଜକୁ ଧରିକି ଗୋଟେ ସେ ଗୋଟେ ଆକ୍ଟରକୁ ଧରିକି ଗୋଟେ ସିନେମା 100 ଦିନ 50 ଦିନ 500 ଦିନ ଚାଲୁଛି। ଏବେ କାହାଣୀ ହୋଇଯାଇଛି ହିରୋ। ଏଇ ଯେଉଁ ଆଗାମୀ 10 ବର୍ଷ ବା 15 ବର୍ଷ ଆସୁଛି, ଏଠି କି ସୁପରଷ୍ଟାର୍ ତିଆରି ହେବେନି, ଏଠି ବହୁତ ସାରା ଆକ୍ଟର ତିଆରି ହେବେ। ତ ଚେଞ୍ଜ ହୋଇଛି ଏଇ ଯେଉଁ ସମୟଟା, ଏବେ 3 ବର୍ଷକୁ 2020ରୁ 2024, 3 ବର୍ଷ କେତେ ଦିନ ହୋଇଛି, ବହୁତ ହୁଏ। ଟିକେ ମଝିରେ ବସିବି, କାହାଣୀ ହିରୋ କାହା ମଝିରେ ଆପଣଙ୍କ କଥା ମଝିରେ, କାହାଣୀ ହିରୋ ଯେଉଁ କହୁଛନ୍ତି, କାହାଣୀ ହିରୋ ଗୋଟେ ହଉଛି ବୋଲି ସେଟା ଆମେ ଜାଣୁଛେ, ଦର୍ଶକ କେମିତି ଜାଣୁଛେ? ଦର୍ଶକ କହିଲି ବା, ଆମେ ଖାଲି କହିଦେଲେ କ'ଣ ଦର୍ଶକ ଜାଣିଯିବେ ଯେ ଗୋଟେ କାହାଣୀଟା ଏଇଟା କଣ୍ଟେଣ୍ଟ ଓରିଏଣ୍ଟେଡ଼ ହେଉଛି ବୋଲି? ମୁଁ କେହି ନୁହଁ ଯେ ମୁଁ ଡାକିଦେଲେ ଜଣେ ଲୋକ ଯେତେବେଳେ ବିଗତ ବର୍ଷମାନଙ୍କରେ ସାଟିସ୍ଫାଏ ହେଇନି ଓଡ଼ିଶା ସିନେମାକୁ ନେଇକି, କେବଳ ମୁଁ ଡାକିଦେଲେ ବା ଆମେ ଡାକିଦେଲେ ସେମାନେ ଆସିବେନି। ଓଡ଼ିଶା ସିନେମା କେତେ ଜଣ ଲୋକ ଅଛନ୍ତି? ଆମେ ଗଣି ଆଣିଲେ 1000ଟା ଲୋକ ବାହାରିବା, ଏଠି 1000ଟା ଲୋକ ଡାକି, ଯେତେବେଳେ ଲୋକ ସବୁ ମୁହଁ ଫେରି ଦେଇଛନ୍ତି, 1000ଟା ଲୋକ ଡାକିଲେ 4.5 କୋଟି ଓଡ଼ିଆ କ'ଣ ଆସିବେ? କିନ୍ତୁ 1000ଟା ଲୋକ ଡାକିଲେ ମିନିମମ୍ 3000-4000 ଲୋକ ଆସିବେ। 4.5 କୋଟି ଓଡ଼ିଆଙ୍କ ଭିତରେ ତ ଓଡ଼ିଆ ଫିଲ୍ମ ବୋଲି ବି ପ୍ରାୟ ଲୋକ ଜାଣିନାହାନ୍ତି, ସେଇ କଥା କହୁଛି, ସେମାନେ ଜାଣିନାହାନ୍ତି, କାରଣ ସେ ମୁହଁ ଫେରାଇ ନେଇଛନ୍ତି। ତାଙ୍କୁ ପୁଣି ଫେରାଇ ଆଣିବାକୁ ହେଲେ ଯେଉଁ ପରିଶ୍ରମ ଆମ ଏଇ 1000ଟା ଲୋକଙ୍କୁ କରିବାର ଅଛି, ଯେଉଁମାନେ ଇଣ୍ଡଷ୍ଟ୍ରି ଅଛନ୍ତି, ସେଟା ଧୀରେ ଧୀରେ ଚେଞ୍ଜ ହେବ। ତମେ ତମେ ଆପଣଙ୍କ ମତରେ କ'ଣ ଲାଗେ ଯେ ଗୋଟେ କେମିତି ମାନେ ଆମେ ତାଙ୍କ ପାଖକୁ ପହଞ୍ଚି ପାରିବା? ତାଙ୍କ ପାଖକୁ ପହଞ୍ଚିବା ପାଇଁ ଏମିତି ନୁହେଁ ଯେ କେବଳ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼୍ ସିନେମା ଆସିବା ଦରକାର, ଏମିତି ନୁହେଁ ଯେ କେବଳ ହାତ ଗଣତି ଅନୁପମ ପଟ୍ଟନାୟକ ସାର୍ଙ୍କ ପରି ହାତ ଗଣତି 4-5 ଜଣ ପ୍ରଡ୍ୟୁସର୍ ଡିରେକ୍ଟର କାମ କରିବା ଦରକାର। ଏଠି ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି, କେବଳ ପେଟ ପାଇଁ ନୁହଁ, ଏଠି ମାଟି ପାଇଁ ଖଟିବା ପାଇଁ ଚେଷ୍ଟା କରିବା ଦରକାର। ଆମ ସମସ୍ତଙ୍କ ଦାୟିତ୍ୱ ରହୁଛି ଯେ ନିଜକୁ ଦେଖିବା ଭୁଲି ଯାଇକି ଆମେ ଭାଷା ସାହିତ୍ୟର ଯେଉଁ ମାଧୁର୍ଯ୍ୟ ଥିଲା ତାକୁ ଫେରାଇ ଆଣିବା ପାଇଁ ପଡ଼ିବ। ସେଇଥିପାଇଁ ଆମ ସମସ୍ତଙ୍କୁ ମିଶିବାକୁ ପଡ଼ିବ, କଣ୍ଟେଣ୍ଟ ଓରିଏଣ୍ଟେଡ଼୍ ସିନେମା ବ୍ୟାକ୍ ଟୁ ବ୍ୟାକ୍ ଯେତେ ହେଇପାରିବ ସେତେ ଦୂର କରିବା ଦରକାର। ମୁଁ ଆଜି ବି କହୁଛି, ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଆଜି ବି କହୁଛି, ଆମେ ଯେତେ ଜଣ ସବୁ ଅଭିନୟ କରିବାକୁ ଏଠିକି ଆସୁଛୁ, ମୁଁ ଅଛି, ମୋ ସାଙ୍ଗସାଥି ବହୁତ ଅଛନ୍ତି, ଆମେ ଅଠୁ କ୍ଷ ପର୍ଯ୍ୟନ୍ତ କେହି ଲେଖିପାରିବେ ଓଡ଼ିଆରେ? ଲେଖିପାରିବିନି କାହିଁକି ନା ଆମେ ଆମ ଭିତରେ, ମୁଁ ବି ଏବେ ଯେଉଁ ଇଣ୍ଟରଭ୍ୟୁ ଦେଇଛି କେତିକି ସାରା ଇଂରାଜୀ ଶବ୍ଦର ପ୍ରୟୋଗ କରିଛି, ଇଂରେଜ ଗଲା ପରେ ଆମ ଭିତରେ ଏମିତି ଭର୍ତ୍ତି କରିକି ଯାଇଛନ୍ତି ଯେ ଆମେ ଆମ ଶବ୍ଦକୋଷରୁ ଦୂରକୁ ଚାଲିଯାଇଛନ୍ତି। ଆମେ ଯେଉଁ ସାଉଥ୍ ଇଣ୍ଡିଆନ୍ ସିନେମାକୁ ଏତେ ରେସ୍ପେକ୍ଟ ଦେଉଛେ, ଯେଉଁଠୁ ଆମେ କାହାଣୀ ଆଣିକି କରୁଥିଲେ ବୋଲି ଆମେ କୁହନ୍ତି, ସେମାନେ ତାଙ୍କ ମାଟି ପାଣି ପୂର୍ଣ୍ଣ କେତେ ସମ୍ମାନ ଦିଅନ୍ତି। ଆମ ଭିତରେ ଓଡ଼ିଆପଣ ତିଆରି ହେବା ଦରକାର, କେବଳ ସିନେମା କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଭଲ ପାଇବା ତିଆରି ହେବା ଦରକାର, ଜଗନ୍ନାଥକୁ ଭଲ ପାଇବା ତିଆରି। ଆମେ କେଉଁଠି ନା କେଉଁଠି, ମୁଁ ଗୋଟେ ଓଡ଼ିଆ ହିସାବରେ କହୁଛି, ଅଭିନେତା ହିସାବରେ କହୁନି, ଓଡ଼ିଆ ହିସାବରେ କହୁଛି, କେଉଁଠି ନା କେଉଁଠି ଆମେ ଆମ ଭାଷାକୁ ଭଲ ପାଇବା ଭୁଲି ଯାଇଛନ୍ତି। ତମେ ନିଜେ ଚିନ୍ତା କର, ଯେତେବେଳେ ଆମେ ବାହାର ଷ୍ଟେଟ୍ରେ ଦେଖା ହେଉଛେ, ଗୋଟେ ଓଡ଼ିଆ ଗୋଟେ ସେଟା ହିନ୍ଦୀରେ କଥା ହେଉଛେ, ଇଂଲିଶରେ କଥା ହେଉଛେ, ଆମେ ଡେଲି ଲାଇଫ୍ରେ କଥା ହେଲାକୁ କ୍ୟାମେରା ସାମ୍ନାରେ ଓଡ଼ିଆ କହିବାକୁ ଚେଷ୍ଟା କରୁଛେ, କିନ୍ତୁ ପରେ ଇଂଲିଶରେ କଥା ହେଉଛେ, ଆମ ଭାଷାକୁ ଆମେ ଭୁଲି ଯାଉଛେ। କେତେ ଶବ୍ଦ ଅଛି, ଶବ୍ଦର ପ୍ରୟୋଗ ଆମେ ଜାଣିନେ ବହୁତ। ଯେ ତମେମାନେ ଯେଉଁ ସେକ୍ଟରରେ ଅଛ, ତମେ ନିଜେ ଦେଖ, ଉଚ୍ଚାରଣ ଶୁଦ୍ଧି ହେଇପାରୁନି। ଗୋଟେ ଲୋକ କାହିଁକି ଓଡ଼ିଆ ସିନେମା ଦେଖିବ, ସେ ଦେଖିବ ଯେ ଗୋଟେ ଆକ୍ଟରଟେ ଓଡ଼ିଆ ଠିକ୍ସେ କହିପାରୁନି? ଆମର ଗୋଟେ କଥିତ ଭାଷା ଅଛି, ଆଉ ଗୋଟେ ଲିଖିତ ଭାଷା ଅଛି, ଗୋଟେ ହେଉଛି ଲେଖିଲାକୁ ହେଇଥାଏ ଲେଖା ହୁଏ, କହିଲାକୁ ହେଇଥାଏ ନୁହଁ, ହେଇଥାଏ, ସରି, ଲେଖିଲାକୁ ହୋଇଥାଏ, କହିଲାକୁ ହେଇଥାଏ। ଏ ଯେଉଁ ଛୋଟ ଛୋଟ ଜିନିଷ ଅଛି ତାକୁ ଆମେ ଚେଞ୍ଜ କରିବାନି। ଆମେ ଓଡ଼ିଆ ସିନେମାରେ ବାହାର ସିନେମାର ଷ୍ଟାଇଲରେ ତିଆରି କରିବା, ଯେଉଁଟା ଓଡ଼ିଆ ସିନେମା ନଥିବ ତାକୁ ଲୋକ କାହିଁକି ଦେଖିବାକୁ ଆସିବେ?
ଆମେ ଓଡ଼ିଆ ସିନେମା ବନେଇବା, ସେଥିରେ କାହାଣୀ ନଥିବ, ସେଥିରେ ଆମେ ଗୋଟେ ହିରୋକୁ ଦେଖେଇବା, ଗୋଟେ ହିରୋଇନ୍କୁ ଦେଖେଇବା, ବା ଗୋଟେ ଡିରେକ୍ଟରକୁ ଦେଖେ, କାହିଁକି ଦେଖିବା ଆସିବେ? ଗୋଟେ ସିନେମା ଦେଖିବା ପାଇଁ ଲୋକ ଆସୁଛନ୍ତି, ତାଙ୍କୁ ପଇସା ଦେଇକି ଆସୁଛନ୍ତି। ସେ ଦୁନିଆ ପଳେଇଲେ ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ବହୁତ ସାରା ଜିନିଷ ଆମ ପାଖରେ ନଥିଲା, ସେତେବେଳେ ଆସେସ୍ ନଥିଲା, ଆମେ ଦେଖିପାରୁନଥିଲେ ବାହାର ଜିନିଷକୁ, ସେତେବେଳେ ଆମେ କରିଦେଉଥିଲେ ଚଳିଯାଉଥିଲା। ବଟ୍ ଏବେ ସେୟା ନୁହଁ, ଏବେ ବହୁତ ସାରା ଜିନିଷ ଅଛି ମୋବାଇଲ ଭିତରେ, ଆମେ ସବୁକିଛି ଦେଖିପାରୁଛୁ। ତ ଆମେ କ'ଣ କଲେ ସେମାନଙ୍କ ଭିତରେ ପଶିପାରିବା, ସେଇଟା କେବଳ ଜଣେ ଦୁଇ ଜଣ ସମସ୍ତେ ଚିନ୍ତା କରିବା ଦରକାର। ହେଇପାରେ ଟାଇମ୍ ଲାଗୁଛି, 3 ବର୍ଷ ଭିତରେ, 4 ବର୍ଷ ଭିତରେ 5-6ଟା ସିନେମା ତ ଆସିଛି ମିନିମମ୍, କଣ୍ଟେଣ୍ଟ ଓରିଏଣ୍ଟେଡ଼। 5-6ଟା ଭଲ ସିନେମା, ସବୁ କଣ୍ଟେଣ୍ଟ ଓରିଏଣ୍ଟେଡ଼, ସେଇ ଟାଇପ୍ର ଦର୍ଶକ ପାଖରେ ପହଞ୍ଚି ପାରିବେ। ଦେଖ, ଦର୍ଶକ ପାଖରେ ପହଞ୍ଚ କେମିତି ପହଞ୍ଚିବା? ଯେତିକି ପହଞ୍ଚିଲା ଓପନ୍ କଥାବାର୍ତ୍ତା ହେବା। ଦମନ ଯେତେବେଳେ ଆସିଲା, ତାକୁ ଆମମାନଙ୍କ ଭିତରେ ଆଲୋଚନା ଚାଲିଲା ଯେ ଦମନଟା ଗୋଟେ ପାରାଲାଲ୍ ସିନେମା, ସେଥିରେ ସେମିତି କିଛି ନାହିଁ। କିନ୍ତୁ ଦମନ ଆସିଲା ପରେ ତା ଜାଗା ତିଆରି କଲା ନା ନାହିଁ, ଲୋକ ଦେଖିଲେ ନା ନାହିଁ? ପ୍ରତୀକ୍ଷା ଯେତେବେଳେ ଆସିଲା, ପ୍ରତୀକ୍ଷାରେ କେହି ଷ୍ଟାରକାଷ୍ଟ ନଥିଲେ, ପ୍ରତୀକ୍ଷା ତା ଜାଗା ତିଆରି କଲା ନା ନାହିଁ? ତୃଷ୍ଣା ଗୋଟେ ସିନେମା ଆସିଥିଲା, ସେଥିରେ ବି ସେମିତି କିଛି ନଥିଲା ଷ୍ଟାରକାଷ୍ଟ, କିନ୍ତୁ ସେ ସିନେମା ନିଜ ଜାଗା ତିଆରି କରିଛି, ହେଇପାରେ ଲୋକଙ୍କ ପାଖରେ ପହଞ୍ଚିନି, ଯେମିତି ଦମନ ପହଞ୍ଚି, ପ୍ରତୀକ୍ଷା ପହଞ୍ଚିଛି। ତାପରେ ଡେଲିଭରି ବୟ ଆସିଛି, ଭଗବାନଙ୍କ ଦ୍ୱାରା ମୋତେ ଯେଉଁଥିରେ ଆଶୀର୍ବାଦ ମିଳିଛି, ଗାଂଶ ପୁରୀ ଆସିଛି, ଯେଉଁଟା ସିନେମା ହଲ୍ ଓଟିଟିରେ ଆସିଛି, ଯେଉଁଦିନ ଡିକ୍ଲାର ହୋଇଥିଲା ଆସିବା ପାଇଁ ସିନେମା ସିରିଜ୍ଟା, ତା'ର 10 ଦିନ ପୂର୍ବରୁ ରିଲିଜ୍ ହେଲା। ଗୋଟେ ଓଡ଼ିଆ ଓଟିଟିରେ ଗୋଟେ କଣ୍ଟେଣ୍ଟ ରିଲିଜ୍ ହେବାର ଡେଟ୍ର 10 ଦିନ ପୂର୍ବରୁ ଆସୁଛି, ଆଉ ତାକୁ ପୁଣି ବହୁତ ସାରା ଆକ୍ଟର ତିଆରି କରୁଛି, ଓଡ଼ିଆ ଲୋକଙ୍କ ଭିତରେ ତିଆରି ହେଉଛି, ନାହିଁ ଆମେ ବି ଏମିତି ବନେଇ ପାରିବା। ତ ଚେଷ୍ଟା ସବୁ ଦିଗରୁ, ସେଇ ଯେଉଁ ସମସ୍ତଙ୍କ ଦୂର ହେବା ଦରକାର। ଏଇଟା କେଉଁଠି ନା କେଉଁଠି ଆମେ ଆମକୁ ଭଲ ପାଇବା ଭୁଲି ଯାଇଛି। ଓଡ଼ିଆ ଯେତେବେଳେ ଓଡ଼ିଆକୁ ଭଲ ପାଇବ ନା, ଓଡ଼ିଆ ଭାଷାକୁ ଭଲ ପାଇବ ନା, ସେତେବେଳେ ଆସିବ। ଆମେ କଥା କଥାରେ କହୁଛେ, ହାଏ କହୁଛେ, ନମସ୍କାର କହୁନେ ଆଉ। ନମସ୍କାରଟା କେବଳ ବଡ଼ମାନଙ୍କୁ କୁହାଯାଏନି, ସାନମାନଙ୍କୁ ନମସ୍କାର କୁହାଯାଇପାରେ। ସାଙ୍ଗସାଥିଙ୍କୁ ଦେଖିଲେ ଏବେ କ'ଣ, ହେ ଗାଈ ଚାଲିଛି, ଗୋଟେ ଗାଈ ନା ବଳଦ। ଆପଣ କଟକର ଭିତରେ ପଶିଯିବେ, ସେ ଭିତରେ ଶବ୍ଦ, ସାଙ୍ଗର ଶବ୍ଦଟା ବହୁତ ହୁଏ, ଆଉ ସାଙ୍ଗ ମୁଁ କାଲି ଯାଇଥିଲି, ଆଉ ସାଙ୍ଗ, ଆଉ ସାଙ୍ଗ, ସେଇ ଯେଉଁ ଜିନିଷ ଗୁଡ଼ା। ଆଉ ଗୋଟେ ଓପନ୍ କଥା କହୁଛି, ଆମେ ଛୋଟବେଳେ ଗୋଟେ ଶବ୍ଦ ଶୁଣୁ, ବଡ଼ମାନେ ଆମମାନଙ୍କୁ ଗୋଟେ ଜିନିଷ କହୁଥିଲେ, ଧନ ଶୁଣିଲୁ, ମୋ ସୁନା କ'ଣ ଖାଇବ, ଏଇଟା ମାଆର ଶବ୍ଦ ଥିଲା, ଧନ ଶୁଣିଲୁ ବାପା ଅଜା ଡାକୁଦେ। ଆଜିକାଲି ଧନ, ଗେଲୁ, ସୁନା, ଇଏ କେଉଁଠି ୟୁଜ୍ ହେଲାଣି, ଯାଇକି କେଉଁ ପରିପ୍ରେକ୍ଷୀରେ ୟୁଜ୍ ହେଲାଣି? ଶବ୍ଦର ଅପବ୍ୟବହାର କରିବା ଷ୍ଟାର୍ଟ କରିଥିଲେଣି ଆମେ। ଓଡ଼ିଆକୁ କେବଳ ସିନେମା ଦୂରରେ, ସବୁ ଓଡ଼ିଆ ବୁଝିବା ଦରକାର, କିଛି ନାହିଁ। ଯଦି ଆମେ ଭାବିବା ନା ଆମେ ଇଂଲିଶ କହିଲେ ମଡ଼ର୍ଣ୍ଣ ହୋଇଯିବା, ଆମେ ବାହାର ସୋସାଇଟି ପରି ବଞ୍ଚିଲେ ଆମେ ମଡ଼ର୍ଣ୍ଣ ହୋଇଯିବା, ଆମଠୁ ବଡ଼ ମୂର୍ଖ କେହି ହେବେନି ଯଦି ଆମେ ଆମ ଭାଷାକୁ, ଆମ ପାଣି ପବନ, ଆମ ଜଗନ୍ନାଥକୁ ସମ୍ମାନ, ବିଶ୍ୱାସ ଆଉ ଆଶ୍ରା ନ ହେବା।